ଏବେ ଦର୍ଶକ ବନ୍ଧୁ ଆଡିଲେଡ୍ ଓଭାଲରେ ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ ମାନେ ନିରାଶ କରିଥିଲେ, କିନ୍ତୁ ପରେ ସେମାନଙ୍କର ଫିଲ୍ଡିଂ ପ୍ରଦର୍ଶନ ସମସ୍ତ ସୀମା ଅତିକ୍ରମ କରିଗଲା। ତିନି ଜଣ ବରିଷ୍ଠ ଖେଳାଳି କେଏଲ୍ ରାହୁଲ, ମହମ୍ମଦ ସିରାଜ ଏବଂ ଅକ୍ଷର ପଟେଲ ଅତ୍ୟନ୍ତ ଖରାପ ଫିଲ୍ଡିଂ କରିଥିଲେ, ଯାହା ଅଷ୍ଟ୍ରେଲିଆକୁ ଏକ ଫାଇଦା ଦେଇଥିଲା ଏବଂ ଟିମ୍ ଇଣ୍ଡିଆକୁ ବହୁତ କ୍ଷତି ପହଞ୍ଚାଇଥିଲା। ତେବେ ଆସନ୍ତୁ କେଏଲ୍ ରାହୁଲ, ଅକ୍ଷର ପଟେଲ ଏବଂ ମହମ୍ମଦ ସିରାଜଙ୍କ ଦ୍ୱାରା କରାଯାଇଥିବା ଭୁଲଗୁଡ଼ିକ ଅନୁସନ୍ଧାନ କରିବା, ଯାହା ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଲା। ତେବେ ଦର୍ଶକ ବନ୍ଧୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓରେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ ଅକ୍ଷର ପଟେଲ ଅଷ୍ଟ୍ରେଲିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାଥ୍ୟୁ ସଟ୍କୁ ଏକ ଆଶ୍ୱସ୍ତି ଦେଇଥିଲେ। 16ତମ ଓଭରରେ ସେ ନୀତିଶ ରେଡ୍ଡୀଙ୍କ ବଲ୍ରେ ପଏଣ୍ଟରେ ସଟ୍ଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ସେତେବେଳେ ବ୍ୟାଟ୍ସମ୍ୟାନ 24 ରନରେ ବ୍ୟାଟିଂ କରୁଥିଲେ। ଯଦି ଏହି କ୍ୟାଚ୍ ନିଆଯାଇଥାନ୍ତା ତେବେ ମ୍ୟାଚ୍ ଭାରତ ହାତକୁ ଯାଇପାରିଥାନ୍ତା। ତେବେ ମାଥ୍ୟୁ ସଟ୍କୁ କେବଳ ଅକ୍ଷର ପଟେଲ ନୁହେଁ ବରଂ କେଏଲ୍ ରାହୁଲ ଏବଂ ମହମ୍ମଦ ସିରାଜ ମଧ୍ୟ ଜୀବନ ଦେଇଥିଲେ। 29ତମ ଓଭରରେ ମହମ୍ମଦ ସିରାଜ ମଧ୍ୟ ସଟ୍କୁ ଜୀବନ ଦେଇଥିଲେ। ଏହା ୱାଶିଂଟନ ସୁନ୍ଦରଙ୍କ ହାତରେ ଏକ ସରଳ କ୍ୟାଚ୍ ଥିଲା ଏବଂ ପଏଣ୍ଟରେ ଠିଆ ହୋଇଥିବା ସିରାଜ ଏକ ପିଲାଳିଆ ଭୁଲ କରିଥିଲେ, ଯାହାଫଳରେ ଇଣ୍ଡିଆକୁ କଷ୍ଟ ହୋଇଥିଲା। ଗୋଟିଏ ସମୟରେ ସଟ୍ ଆଉଟ୍ ହେବାର ସୁଯୋଗ ମିଳିଥିଲା। ଯେତେବେଳେ ମ୍ୟାଟ୍ ରେନ୍ସା ତାଙ୍କର ପ୍ରଥମ ରନ୍ ନେଉଥିଲେ ସେତେବେଳେ ତାଙ୍କର ଏବଂ ସଟ୍ ମଧ୍ୟରେ ଭୁଲ ବୁଝାମଣା ହୋଇଥିଲା, କିନ୍ତୁ କେଏଲ୍ ରାହୁଲ ଷ୍ଟ୍ରାଇକର ଏଣ୍ଡରେ ବଲ୍ ସଂଗ୍ରହ କରିବା ବେଳେ ବିଫଳ ହୋଇଥିଲେ, ଯାହାଫଳରେ ସଟ୍କୁ ଜୀବନ ମିଳିଥିଲା। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମୋଟ 3ଟି କ୍ୟାଚ୍ ଏବଂ ଗୋଟିଏ ରନ୍ଆଉଟ୍ ଦେଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ 2ଟି ୱିକେଟରେ ମ୍ୟାଚ୍ ଜିତିଥିଲା। ଯଦି ଫିଲ୍ଡିଂ ଭଲ ହୋଇଥାନ୍ତା ତେବେ ଫଳାଫଳ ଭାରତ ସପକ୍ଷରେ ଯାଇପାରିଥାନ୍ତା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।